କାର୍ତ୍ତିକ ମାସରେ ଡଙ୍ଗା ଭସାଇଲା ବେଳେ ଲୋକମାନେ କୁହନ୍ତି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ହେଲେ ଆକା ମା ବୋଇର ଅର୍ଥ କ'ଣ ହୋଇପାରେ? ଏହା କ'ଣ ଆପଣଙ୍କ ମନକୁ କେବେ ଆନ୍ଦୋଳିତ କରିନାହିଁ? କେବେ ମଧ୍ୟ ଜାଣିବାକୁ ଚାହିଁନାହାନ୍ତି? ଆସନ୍ତୁ ଆଜି ଆମେ ଜଣେଇବୁ। ଆକା ମା ବୋଇର ପ୍ରୟୋଗ ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ସହ ଜଡ଼ିତ। ସେ ସମୟରେ ଏହାକୁ ଆକା ମା ଭୟ ବୋଲି କୁହାଯାଏ। ଆର ଅର୍ଥ ଆଷାଢ଼, କାର ଅର୍ଥ କାର୍ତ୍ତିକ। ମା ଭୟର ଅର୍ଥ ଭୟ ନାହିଁ। ସାଧବମାନେ କାର୍ତ୍ତିକ ମାସରେ ବାଣିଜ୍ୟ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ଏହି ଦୁଇ ମାସ ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥିବାରୁ ଆକା ମା ଭୟର ବ୍ୟବହାର କରାଯାଇଛି ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଧାର୍ମିକ ଚିନ୍ତନ ଅନୁସାରେ ଆକା ମା ବୋଇର ଅର୍ଥ ଚାରୋଟି ମାସକୁ ସୂଚାଏ। ଆର ଅର୍ଥ ଆଷାଢ଼, କାର ଅର୍ଥ କାର୍ତ୍ତିକ, ମା କହିଲେ ମାଘ ଓ ବୋଇରେ ବୈଶାଖକୁ ସୂଚାଇଥାଏ। ଏହି ଚାରି ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି ଚାରି ମାସରେ ବ୍ରତ କରି ପୂର୍ଣ୍ଣମୀରେ ଯଦି ଆମେ ଦାନ ଦେଉ ତାହେଲେ ପୁଣ୍ୟପ୍ରାପ୍ତି ହୁଏ। ଏହା ସମ୍ବନ୍ଧରେ ପଦ୍ମପୁରାଣ ଓ ମତ୍ସ୍ୟ ପୁରାଣରେ ଉଲ୍ଲେଖିତ ଥିବା ସୂଚନା ମିଳେ। ତେଣୁ ଡଙ୍ଗା ଭସାଣ ବେଳେ ସମସ୍ତେ ଗାଆନ୍ତି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଧନ୍ୟବାଦ ସାଙ୍ଗମାନେ, ଭିଡ଼ିଓଟି ପୁରା ଦେଖିଥିବାରୁ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ପାଇପାରିଥିବେ। ବହୁତରୁ ବହୁତ ପରିମାଣରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ। ଚ୍ୟାନେଲ୍ ନେମ୍ ବାପୁଜୀ କୁମାର ସାହୁ।